ହାଏ ଦିସ୍ ଇଜ୍ ସୁହାଶିଷ। କହି ତ ନଥିଲି କେବେ ଲୁଚାଇ ରଖ ମତେ ତୁମ ଛାତି ସ୍ପନ୍ଦନରେ। କହି ତ ନଥିଲି କେବେ ଛପାଇ ଦିଅ ମତେ ତୁମ ଆଖି ବନ୍ଧନରେ। କହି ତ ନଥିଲି କେବେ ଆଙ୍କି ଦିଅ ମତେ ତୁମ ମେହେନ୍ଦି ରଙ୍ଗରେ। କହିବି ନଥିଲି କେବେ ମାଖିଦିଅ ମତେ ତୁମ ହଳଦୀ ଦାଗରେ। କହିବି ନଥିଲି କେବେ ହାତ ଧରି ଚାଲ ମୋର ଜୀବନ ବାଟରେ। କହିଥିଲେ କେବେଠୁ କହିସାରନ୍ତିନି ଜିତିଥାନ୍ତି ନହେଲେ ହାରି ଫେରନ୍ତିନି। ହେଲେ ନ କହିବି ମୁଁ ଆଜି ଗୋଟେ ହାଲକା ଭାବନା ତୁମରି ମନରେ। ହୃଦୟ ନହେଲେ ନାହିଁ, ସ୍ପନ୍ଦନ ନହେଲେ ନାହିଁ, ଅନାବନା ସ୍ମୃତିଟିଏ ମୁଁ ତୁମ ଜିଦି ନିଷ୍ଠାରେ ଅତୀତ ପୃଷ୍ଠାରେ।